ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, 2027 ମସିହା ଫେବୃଆରୀ 1 ତାରିଖରୁ ୟୁଟ୍ୟୁବରେ ମନିଟାଇଜକୁ ନେଇକି ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ଯେ ସେ ମନିଟାଇଜ କ'ଣ କ'ଣ ସବୁ ତାର ଡିଟେଲ୍ ମୁଁ ଓଡ଼ିଆରେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍କୁ ନେଉଛି। ଦେଖନ୍ତୁ, ୟୁଟ୍ୟୁବ ମନିଟାଇଜେସନ ନ୍ୟୁ ରୁଲ୍ 2027। ଦେଖନ୍ତୁ, ୟୁଟ୍ୟୁବର ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ ମନିଟାଇଜେସନ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହା 1 ଫେବୃଆରୀ 2027ରୁ ସମ୍ପୂର୍ଣ୍ଣ ରୂପେ ଲାଗୁ ହେବ। ଯଦି ଆପଣ ଜଣେ ନୂଆ କ୍ରିଏଟର, ତେବେ ଫୁଲ୍ ମନିଟାଇଜେସନ ଭିଡ଼ିଓରେ ଆସୁଥିବା ବିଜ୍ଞାପନରୁ ଆୟ, ମାନେ ଯୋଉଟା ଆଡ୍ ଆସେ, ସେଇ ଆଡ୍ ପାଇଁ ଆପଣଙ୍କୁ ପୂର୍ବ ଅପେକ୍ଷା ଦୁଇଗୁଣା କ୍ରାଇଟେରିଆ ପୂରଣ କରିବାକୁ ପଡ଼ିବ। ମାନେ ଯୋଉଟା ଆମର ସେ ଆଡ୍କୁ ଯେମିତି ଯୋଉ କାଟେଗୋରିଆ ମିଳିଥିଲା, ମାନେ କ୍ରାଇଟେରିଆ ମିଳିଥିଲା ଯୋଉ ଆଗରୁ ପୁରୁଣା, ତ ଏବେ ସେଟା ସେଇ କ୍ରାଇଟେରିଆଟା ଦ୍ୱିଗୁଣା ହେଇଯାଇଛି। ନୂଆ ନିୟମ ଗୁଡ଼ିକ ବିଷୟରେ ସହଜରେ ନିମ୍ନରେ ବୁଝନ୍ତୁ। ଦେଖନ୍ତୁ, ମୁଁ ନୂଆ ନିୟମ କ'ଣ, ମାନେ ମନିଟାଇଜେସନକୁ ନେଇ, ସେଟା ମୁଁ ଏଇଟା ସମ୍ପୂର୍ଣ୍ଣ ଆପଣମାନଙ୍କୁ ଓଡ଼ିଆରେ ବତଉଛି। ଦେଖନ୍ତୁ, ଫେବୃଆରୀ 1 ତାରିଖ 2027ରୁ ଆପଣମାନଙ୍କ ଚ୍ୟାନେଲ ମନିଟାଇଜ କରିବା ପାଇଁ ନିମ୍ନଲିଖିତ ଯୋଗ୍ୟତା ଦରକାର। ଦେଖନ୍ତୁ, ଦେଖନ୍ତୁ, ନୂଆ ନିୟମ ଗୁଡ଼ିକ କ'ଣ ଏଇଟା ଦେଖନ୍ତୁ। ନିୟମ ଗୁଡ଼ିକ ବିଷୟରେ ସହଜରେ ନିମ୍ନରେ ବୁଝନ୍ତୁ ଯେ 1 ଫେବୃଆରୀ 2027ରୁ ଆପଣଙ୍କ ଚ୍ୟାନେଲ ମନିଟାଇଜ କରିବା ପାଇଁ ନିମ୍ନଲିଖିତ ଯୋଗ୍ୟତା ଦରକାର। ମାନେ କ'ଣ କ'ଣ ଯୋଗ୍ୟତା ଦରକାର ବା ତାର କ୍ରାଇଟେରିଆ କ'ଣ କ'ଣ ରହିଛି, ଦେଖନ୍ତୁ। ସବସ୍କ୍ରାଇବର, ଆପଣଙ୍କ ଚ୍ୟାନେଲରେ ଅତି କମରେ 1000 ସବସ୍କ୍ରାଇବର ରହିବା ଆବଶ୍ୟକ। ଏଟା ପୁରୁଣା ବି ଥିଲା, ଏଟା ବଦଳିନି। ଆଉ ଲଙ୍ଗ ଭିଡ଼ିଓ, ଲଙ୍ଗ ଭିଡ଼ିଓ ମାନେ 365 ଦିନ, ମାନେ ଏକ ବର୍ଷରେ 8000 ଘଣ୍ଟାର ୱାଚ୍ ଟାଇମ୍ ହେବା ଦରକାର। ସେଟା ପୂର୍ବରୁ ଆମର 4 ଘଣ୍ଟା ଥିଲା, ଏବେ ସେଟାକୁ 8000 ଘଣ୍ଟା କରିଦେଇଛି। ଆଉ ସର୍ଟସ ଭିଡ଼ିଓ, ସେଟା 90 ଦିନ ମଧ୍ୟରେ ଆମକୁ 2 କୋଟି, ସରି, ଦେଖନ୍ତୁ, ସର୍ଟସ ଭିଡ଼ିଓରେ 90 ଦିନ ମଧ୍ୟରେ 20 ମିଲିୟନ, ମାନେ 2 କୋଟି ଭ୍ୟୁଜ୍ ଆଣିବାକୁ ପଡେ, ମାନେ ପଡୁଥିଲା। କିନ୍ତୁ ଆଗେ କ'ଣ ଥିଲା? ସେଟା 10 ମିଲିୟନ, ମାନେ 1 କୋଟି ଭ୍ୟୁଜ୍ ଥିଲା। ଏଟା ଆପଣ ମାନେ ବୁଝିପାରିଲେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଟା ଦେଇଛି ପୂର୍ବରୁ ମନିଟାଇଜ ଥିବା ଚ୍ୟାନେଲ ଉପରେ ପ୍ରଭାବ। ଯୋଉଟା ଆମର ପୂର୍ବରୁ ମନେକର ମନିଟାଇଜ ହେଇଯାଇଛି ଯୋଉ ଚ୍ୟାନେଲ ଗୁଡାକ, ତା ଉପରେ କ'ଣ ପ୍ରଭାବ ପଡିବ? ଦେଖନ୍ତୁ, ସେ କହିଛି କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କ ଚ୍ୟାନେଲ ପୂର୍ବରୁ ମନିଟାଇଜ ଅଛି, ତେବେ ଆପଣଙ୍କର ଆୟ ଉପରେ କୌଣସି ଖରାପ ପ୍ରଭାବ ପଡିବ ନାହିଁ। ମାନେ ଆଗରୁ ତ ଜଣଙ୍କର ମନିଟାଇଜ ଅଛି, ତ ସେମାନଙ୍କର କିଛି ବି ସେଇ ଇନକମ ବାବଦରେ କିଛି ବି ପ୍ରଭାବ ପଡିବ ନାହିଁ। ନୂଆ ଏଗ୍ରିମେଣ୍ଟରେ ଆପଣ କ'ଣ ଦେଇଛି? ଆପଣଙ୍କୁ ୟୁଟ୍ୟୁବ ଷ୍ଟୁଡିଓରେ ଆସିବାକୁ ଥିବା ନୂଆ ନିୟମରେ ନୋଟିଫିକେସନକୁ 31 ଜାନୁଆରୀ 2027 ପୂର୍ବରୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆମର 31 ଜାନୁଆରୀ ତା ପୂର୍ବରୁ ଆମେ ଆକ୍ସେପ୍ଟ କରିବା ନୋଟିଫିକେସନକୁ, ବୁଝିପାରିଲେ? ତାପରେ ଦେଖନ୍ତୁ, ସର୍ଟସ କ୍ରିଏଟରଙ୍କ ପାଇଁ ନୂଆ ବେସ୍ ଲାଇନ୍ ନିୟମ। 1 ଫେବୃଆରୀ 2027ରୁ ସର୍ଟସ ବିଜ୍ଞାପନରୁ ଟଙ୍କା ରୋଜଗାର ଜାରି ରଖିବାକୁ ହେଲେ ପ୍ରତି 90 ଦିନରେ ଅତି କମରେ 10 ମିଲିୟନ, ମାନେ 1 କୋଟି ସର୍ଟସ ଭ୍ୟୁ ବଜାଇ ରଖିବାକୁ ପଡ଼ିବ। ଯଦି କୌଣସି ମାସରେ ଭ୍ୟୁଜ୍ ଏହାଠାରୁ କମିଯାଏ, ତେବେ ସର୍ଟସରୁ ଆୟ କିଛି ସମୟ ପାଇଁ ବନ୍ଦ କରାଯିବ, ମାନେ ମିଳିବନି ଆଉ। କିନ୍ତୁ ଆପଣଙ୍କ ଚ୍ୟାନେଲ ଡି ମନିଟାଇଜେସନ ହେବ ନାହିଁ। ଲିଙ୍କ ଭିଡ଼ିଓ ଓ ଫ୍ୟାନ୍ ଫଲୋଇଂ ଚାଲୁ ରହିବ। ପୁଣି ଥରେ ଭ୍ୟୁଜ୍ 10 ମିଲିୟନ ପାର ହେଲେ ସର୍ଟସରୁ ଆୟ ଆରମ୍ଭ କରିପାରିବା। ବୁଝିଲେ? ଆଉ କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ହାଫ୍ ମନିଟାଇଜେସନ ଫ୍ୟାନ୍ ଫଣ୍ଡିଂ ନିୟମ ସମାନ ଅଛି। ସୁପର କାର୍ଡ, ମେମ୍ବରସିପ୍ ଏବଂ ୟୁଟ୍ୟୁବ ସପିଂ ଭଳି ଫିଚର ପାଇଁ ନିୟମ ବଦଳି ନାହିଁ। ପୁରୁଣା ନିୟମ ଅନୁସାରେ ଏହା ମିଳିବ। ଯେମିତି 500 ସବସ୍କ୍ରାଇବର, ବିଗତ 90 ଦିନ ମଧ୍ୟରେ 3ଟି ପବ୍ଲିଶ ଅପଲୋଡ଼ କରିବ, ଆଉ 3000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 3 ମିଲିୟନ ସର୍ଟସ୍ ଭ୍ୟୁ ଥିବ। ଆଉ କ'ଣ କହିଛି? ପ୍ରିମିୟମ୍ ଲାଇଟ୍ରୁ ଅଧିକ ଆୟ। କେମିତି? ୟୁଟ୍ୟୁବରେ ଏବେ ପ୍ରିମିୟମ୍ ଲାଇଟ୍ ସେବାରୁ ସବୁ ଦେଶରେ ବଡ଼ ଆକାରରେ ଆଣୁଛି। ଯଦି କୌଣସି ପ୍ରିମିୟମ୍ କିମ୍ବା ପ୍ରିମିୟମ୍ ଲାଇଟ୍ ୟୁଜର ଆପଣଙ୍କ ଭିଡ଼ିଓ ଦେଖନ୍ତି, ତେବେ ସାଧାରଣ ଆଡ୍ ଅପେକ୍ଷା ଆପଣଙ୍କୁ ଅଧିକ ଟଙ୍କା ମିଳିବ। ଦେଖନ୍ତୁ, ପ୍ରିମିୟମ୍ ଲାଇଟ୍ରୁ ଅଧିକ ଆୟ, ଏଇଟା କ'ଣ? ୟୁଟ୍ୟୁବ ଏବେ ପ୍ରିମିୟମ୍ ଲାଇଟ୍ ସେବାରୁ ସବୁ ଦେଶରେ ବଡ଼ ଆକାରରେ ଆଣୁଛି। ଯଦି କୌଣସି ପ୍ରିମିୟମ୍ କିମ୍ବା ପ୍ରିମିୟମ୍ ଲାଇଟ୍ ୟୁଜର ଆପଣଙ୍କ ଭିଡ଼ିଓ ଦେଖନ୍ତି, ତେବେ ସାଧାରଣ ଆଡ୍ ଅପେକ୍ଷା ଆପଣଙ୍କୁ ଅଧିକ ଟଙ୍କା ମିଳିବ। ମାନେ ଆଗରୁ ଯେତିକି ମିଳୁଥିଲା, ତାଠୁ ଅଧିକ ମିଳିବ। ଆପଣଙ୍କ ପାଖରେ 31 ଜାନୁଆରୀ 2027 ପର୍ଯ୍ୟନ୍ତ ସମୟ ଅଛି। ତେଣୁ ଏହା ପୂର୍ବରୁ ପୁରୁଣା କ୍ରାଇଟେରିଆ, ଆପଣ 4000 ଘଣ୍ଟା କିମ୍ବା 10 ମିଲିୟନ ଭ୍ୟୁଜ୍ ପୂରଣ କରି ଚ୍ୟାନେଲ ମନିଟାଇଜେସନ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆଗରୁ ଯୋଉଟା ଆମର ପୁରୁଣା ଚାଲିଛି, ସେଇ ପୁରୁଣା ଅନୁସାରେ ଆପଣ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ଆପଣଙ୍କର 10 ମିଲିୟନ ଭ୍ୟୁ, ଏଗୁଡ଼ାକ ପୂରଣ କଲେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜେସନ, ମାନେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ କରିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନିହାତି ନେତ୍ରା ବିଆଇ ବ୍ଲଗ ଚ୍ୟାନେଲକୁ ଆପଣମାନେ ନିହାତି ସବସ୍କ୍ରାଇବ କରିବେ, ଆଗକୁ ଏମିତି ନୂଆ ନୂଆ ନ୍ୟୁଜ୍ ବା ନୂଆ ନୂଆ ଜିନିଷ ବିଷୟରେ ଜାଣିବା ପାଇଁ। ଆଗ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ନିହାତି ନେତ୍ରା ବିଆଇ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।